संसद में महानदी लड़े गांधी मूर्ति तले बीजेडी सांसदों धारणा ट्रिब्युनाल दाबी उभय गृह हो हल्ला आलोचना प्रतिश्रुति दे राज्यसभा अध्यक्ष बीजेपी कहला नाटकबाजी केन्द्र को दोष दला कांग्रेस दामंक ब्राह्मण ओवाज को नहीं बढ़ला बिवाद कृषि मंत्री इस्तफा दाबी सिंहद्वार आगे ब्राह्मण परिषदर विक्षोभ बीजेपी भी कला निंदा दामंक सफे भूल कहनी मागिबिनि क्षमा भुवनेश्वर आलोटन हाइटेक मेडिकल कॉलेज कैंपस रे एमबीबीएस छात्री को केयर टेकर दुष्कर्म अभियोग अभियुक्त गिरफ पीड़िता बयान रेकर्ड बांकी कंगारू कोर्ट अभियुक्त को 2 किलोमीटर आंठे चलाइले गांव लोके छात्री को असदाचरण अभियोग रे दंड पश्चिम ओडिशा विकास परिषद को नहीं कांग्रेस संगीन आरोप कहला दुर्नीति और राजनैतिक थैथान केन्द्र पलटि परिषद 100 कोटी हिसाब मिलूनी अध्यक्ष कहले जिलापाल मगाज हिसाब बरवाटी में फटाफट फाइट टॉस जीती श्रीलंकार फिल्डिंग निष्पत्ति टेस्ट और दिनिकिया पर टी20 सीरीज विजय अभियान आरंभ लक्ष्य में भारत राज्य में प्रबल शीत कंधमाल 5 डिग्री तले पारद दारिंगबाड़ी तुषारपात संभावना कोरापुट में सकाळ 9 पूर्वरु पदा को बाहरी पारुनाहांती लोके ईटीवी रा विशेष रिपोर्ट नमस्कार आमर ओडिशा को स्वागत करुछु अविनाश षडंगी दिल्ली में महानदी लड़े केन्द्र ट्रिब्युनाल गठन कर संसद में प्रतिवाद करिछंती बीजेडी सांसद जोरदार दावी परे प्रसंग उपरे उभय गृह आलोचना ग्रीन सिग्नल मिली हेले बीजेडी रो प्रतिवाद को नाटकबाजी बोली कहिछि बीजेपी सेबडे कांग्रेस कहिछि छत्तीसगढ़ को केन्द्र सहयोग दुर्भाग्यजनक तीव्र हेला महानदी लड़े केन्द्र ट्रिब्युनाल गठन करि नथिबारु पार्लियामेंट भितरे ओ बाहरे होइछि प्रतिवाद संसद परिसर रे महात्मा गांधी को प्रतिमूर्ति तले धरणा देथिले बीजेडी सांसद या परे पानी पाई लोकसभा रे होइथिला हो हल्ला तुरंत ट्रिब्युनाल गठन पाई दाबी करिछंती बीजेडी सांसद भर्तृहरि महताब सेपटे महानदी आंदोलन को समर्थन जणाइछि तृणमूल कांग्रेस शीघ्र ट्रिब्युनाल गठन पाई दाबी करिछंती सुदीप बंदोपाध्याय सेपटे महानदी प्रसंग रे आलोचना पाई आश्वासना देछंती बाचस्पति मूलतबी नहले नाही अन्य फोरम रे आलोचना करा जीव बोली कहिछंती सुमित्रा महाजन राज्यसभा रे महानदी प्रसंग रे आलोचना पाई नोटिस देथिले सांसद दिलीप तिर्की तबे अन्य एक मोशन माध्यम रे आलोचना पाई अनुमति दिया जीव बोली कहिछंती राज्यसभा अध्यक्ष भेंकिया नायडू मिस्टर तिर्की आई हैव गॉन थ्रू योर नोटिस The issue is worth mentioning, but please give it in an alternative form. I will consider it. As far as Mahanadi is concerned. We want this matter to be raised. It's not a state-specific issue. It is a national issue where the government is going back. It is acting in a duplicate manner. The commitment it has made and it is the neutrality that is supposed to be made by the union government. Our dalya neta sir to Dilip Tirki prasanga uthaithile ki jo motion ame deichu eta alochana kara jau. आउ माननीय अध्यक्ष कहले कि जो मोशन आमे दे छु जदि ता दर से अलाउ करिवे नै किंतु अलगा मोशन माध्यम रे से अलाउ करिवे सी दिस प्रोटेस्ट इज फॉर आवर राइट्स टू द महानदी वाटर्स दिस डिस्प्यूट हैज बीन गोइंग ऑन विद द नेबरिंग स्टेट फॉर क्वाइट सम टाइम द मैटर इज इन द सुप्रीम कोर्ट आवर डिमांड इज दैट द यूनियन गवर्नमेंट मस्ट नॉट हैव पार्शियलिटी बीजेपी कहिछि जे सुप्रीम कोर्ट रे महानदी मामला विचाराधीन किंतु बीजेडी रो आंदोलन ओ प्रतिवाद केवल नाटकबाजी सेपटे कांग्रेस रो कहबा कथा राज्य सरकार को भूल पाई छत्तीसगढ़ महानदी रे ब्यारेज करिछि हेले एबे छत्तीसगढ़ को केन्द्र रो सहयोग दुर्भाग्यजनक जेते बेले दायित्व आपण देइछन्ते सुप्रीम कोर्ट को दायित्व से संपादन करुछि तारे काम मझरे जे नाटकबाजी करिवा एटा राजनीति नहे त आउ कोन महानदी को लेकर विजु जनता दल राजनीति न करु महानदी जलर विवादर समाधान हो ओडिशा रो हक ओडिशा को मिलू बीजेडी सरकार राज्य सरकार
ମହାନଦୀ ପ୍ରତି ଚରମ ଅବହେଳା କରିଛନ୍ତି, ସେଥିପାଇଁ କ୍ଷମା ଦେଇ ହେବ ନାହିଁ। କିମ୍ବା କେନ୍ଦ୍ର ସରକାର ଏବେ ଯାହା କଲେ ଆହୁରି ଅକ୍ଷମଣୀୟ ଅପରାଧ କଲେ ଓଡ଼ିଶାବାସୀଙ୍କ ପ୍ରତି। ମହାନଦୀ ପାଇଁ ଦିଲ୍ଲୀରେ ସତ୍ୟାଗ୍ରହ କରିଥିଲେ ସିଭିଲ ସୋସାଇଟି, ଏହାପରେ ଲଢ଼େଇକୁ ସଂସଦକୁ ନେଇଛି ବିଜେଡି। ଭୁବନେଶ୍ୱରରୁ ଶିବାନନ୍ଦ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ରାଜଧାନୀରେ ଏମ୍ବିବିଏସ୍ ଛାତ୍ରୀଙ୍କୁ ଦୁଷ୍କର୍ମ। ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ପରିସରରେ ଡାକ୍ତରୀ ଛାତ୍ରୀଙ୍କୁ କେୟାର ଟେକର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୀଡ଼ିତାଙ୍କ ଡାକ୍ତରୀ ମାଇନା ଏବଂ ବୟାନ ରେକର୍ଡ କରିଛି। ରାଜଧାନୀରେ ଚାଞ୍ଚଲ୍ୟ। ହାଇଟେକ୍ ମେଡିକାଲ କଲେଜ କ୍ୟାମ୍ପସରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ହେଉଛନ୍ତି ହଷ୍ଟେଲର କେୟାର ଟେକର। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଛାତ୍ରୀଙ୍କ ଡାକ୍ତରୀ ମାଇନା କରିଛି ପୋଲିସ। ପୋଲିସ ଆଗରେ ପୀଡ଼ିତା କହିଛନ୍ତି, ମଙ୍ଗଳବାର ରାତିରେ କ୍ୟାମ୍ପସରେ ର୍ୟାମ୍ପ ଶୋ ଚାଲିଥିବା ବେଳେ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଠିଆ ହୋଇଥିଲେ। ହଠାତ୍ ସେଠାରେ ପହଞ୍ଚିଥିଲେ କେୟାର ଟେକର ମନୋଜ ଖଟୁଆ। ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ଧମକାଇବା ସହ ଛାତ୍ରୀଙ୍କୁ ହଷ୍ଟେଲରେ ଛାଡ଼ିଦେବାକୁ କହିଥିଲେ, କିନ୍ତୁ ମନୋଜ ଛାତ୍ରୀଙ୍କୁ ହଷ୍ଟେଲରେ ଛାଡ଼ିବା ପରିବର୍ତ୍ତେ ବଳପୂର୍ବକ ନିଜ ରୁମ୍କୁ ନେଇ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ଥାନାରେ ଗୋଟେ ଅଭିଯୋଗ ହେଇଛି ଜଣେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ କରିବାର, ସେଥିରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଅଣ୍ଡର ସେକ୍ସନ 376। ଆଉ ଏକ୍ୟୁଜ୍ଡ ଅଲରେଡି ଆରେଷ୍ଟ ହୋଇସାରିଛି, ଆଉ ତାକୁ କୋର୍ଟ ଫରୱାର୍ଡ କରାଯିବ। ବୋଥ୍ ପୀଡ଼ିତା ଏବଂ ଏକ୍ୟୁଜ୍ଡ ତାଙ୍କର ମେଡିକାଲ ଏକ୍ଜାମିନେସନ କରାଯିବ, ତାପରେ ପୀଡ଼ିତାଙ୍କର 164 ଏକ୍ଜାମିନେସନ କରାଯିବ। ଆଉ ଫର୍ଦର ତଦନ୍ତ ଜାରି ରହିଛି, ସିନିୟର ଅଫିସର ଏହାକୁ ସୁପରଭାଇଜ୍ କରୁଛନ୍ତି। ଅଭିଯୁକ୍ତ ମନୋଜ କହିଛି, ର୍ୟାମ୍ପ ଶୋ ବେଳେ ଡାକ୍ତରୀ ଛାତ୍ରୀ ଜଣଙ୍କ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଅସଂଯତ ଅବସ୍ଥାରେ ଥିଲେ। ମନୋଜ ଏହା ଦେଖିଦେବାରୁ ପ୍ରଘଟ ଆଶଙ୍କାରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଏ ଘଟଣା ପରେ କ୍ୟାମ୍ପସରେ ବଢ଼ାଇ ଦିଆଯାଇଛି ସୁରକ୍ଷା। ଆଗକୁ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ସାର୍, ସେମାନେ ମୁଁ ସାର୍ କ୍ୟାଣ୍ଟିନ୍ରୁ ଖାଇକି ଆସୁଥିଲି, ସେମାନେ ଖରାପ ବ୍ୟବହାର କାମ କରୁଥିଲେ, ତା'ପରେ ମୁଁ ଯାଇକି କହିଲି, ତାଙ୍କୁ କହି ପାଟିଗଲାଠୁ ତା ସାଙ୍ଗେ ମୋତେ କ'ଣ କଲେ କହିଲେ, ମୁଁ କହିଲି କହିଲି ତା କାଲି ତମ ସାଙ୍ଗେ କଥା ହବ, କାଲି ପ୍ରିନ୍ସିପାଲ ସାଙ୍ଗେ କୁହାବ। ଆଉ ଏତିକି ମୋ ସାଙ୍ଗେ କହିଲେ, ଭାଇ ମୁଁ କାହାକୁ କୁହନି, କିଛି କୁହନି, ଆମେ ଭୁଲିଛେ ଆଉ କରିବୁନୁ। ତାପରେ ଏତିକିରେ ମୁଁ କ'ଣ କଲି, ଆସିକି ଶୋଇଲି ରୁମ୍ରେ। ତା ସକାଳ 4 ମୋତେ ସାର୍ ନେଇକି ଆଇଲେ, ଆଉ ସେ ରୁମ୍ ଭିତରେ ତାକୁ ଧରିକିରି ଆସିଲେ। ଆସିକିରି ଝିଅ ପିଲାକୁ ଦେଖାଇଲା ପରେ, ଇଏ ଅକରେନ୍ସରେ ଇଏ ଅଛି ବୋଲି କହିଲା ପରେ ତାକୁ ଆରେଷ୍ଟ କରିକି ପୋଲିସକୁ ହ୍ୟାଣ୍ଡ ଓଭର କଲୁ ଆମେ, ତାକୁ ଆରେଷ୍ଟ କରିକି ଧରିଗଲେ। ଏବେ ପ୍ରଶ୍ନ, ସତ କହୁଛି କିଏ, କେୟାରଟେକର ନା ପୀଡ଼ିତା? ପ୍ରକୃତରେ ର୍ୟାମ୍ପ ଶୋ ବେଳେ ଘଟିଥିଲା କ'ଣ? ଯଦି କେୟାରଟେକର ପୀଡ଼ିତାଙ୍କୁ ବଳପୂର୍ବକ ରୁମ୍କୁ ନେଇଗଲା, ତେବେ ସେ ପାର୍ଟି କରି ଅନ୍ୟ ପିଲାଙ୍କୁ ଡାକିଲେନି କାହିଁକି? ନା ଦୁଷ୍କର୍ମ କରିବା ପରେ ଦୋଷ ଖସେଇବା ପାଇଁ ମିଛ ପ୍ଲଟ୍ ତିଆରି କରିଛି କେୟାରଟେକର? ପୋଲିସ କହିବା ଅନୁଯାୟୀ ଦୁଷ୍କର୍ମ ପରେ ମନୋଜ ଛାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ସରି କହିଥିଲେ। ମନୋଜ ଏଭଳି କାହିଁକି କହିଥିଲେ ତାକୁ ନେଇ ବି ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍। ଅସଦାଚରଣ ଅଭିଯୋଗରେ ଆଇନକୁ ହାତକୁ ନେଲେ ଗ୍ରାମବାସୀ। ବାଙ୍କିରେ ଜଣେ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଅଭିଯୁକ୍ତକୁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଚଲାଇଲେ ଗ୍ରାମବାସୀ। ଘଟଣା ଘଟିଛି ବାଙ୍କିରେ। ଦେଖିବାକୁ ଚାହିଁବୁ ସେହି ଭିଜୁଆଲକୁ, କିଭଳି ଭାବରେ ସମସ୍ତଙ୍କ ଆଗରେ ଯୁବକ ଜଣକ ରାସ୍ତାରେ ଆଣ୍ଠେଇଛନ୍ତି। ସମସ୍ତେ ଏହି ଘଟଣା ଦେଖୁଥିଲେ ମଧ୍ୟ ପ୍ରତିବାଦ କରିବା କାହାଠାରୁ ବି ଦେଖାଯାଇନଥିଲା। ସେ ଯେଉଁ ପିଲାଟି ସେ କମେଣ୍ଟ ମାରୁଛି ସବୁଠୁ ଗାତରେ ପିଲା ସାଇଜେ କାମର ସଦାବେଳେ ଝିଅ ବୋହୂ ମାନେ ତାଙ୍କୁ ଯାହା ବି କମେଣ୍ଟ, ସେ କାଲି ଆସିଲା ବେଳେ କଲେଜରୁ ତା ବାଟରେ ଜଗି କମେଣ୍ଟ ମାରିଲାଣି କହିବା ହେତୁ, ତାଙ୍କ ତୁ ମୋର କ'ଣ କରିବୁ କିଛି କରିପାରିବୁ ଏମିତି କହିବାରୁ ସେ ମୋ ଭାଇକି କଲ୍ କଲେ। ମୋ ଭାଇ ଯାଇକି ତାଙ୍କୁ ପାଟି କରିକି ତାଙ୍କୁ ଏମିତି ଆଣ୍ଠୁ ବସେଇକି ନେଇକି ଆଣିକି ଆସିଛନ୍ତି ଆଉ। ବ୍ରେକ୍ ପରେ ସ୍ୱାଗତ। ଦାମଙ୍କ ବ୍ରାହ୍ମଣ ଉବାଜକୁ ନେଇ ବିବାଦୀୟ ସ୍ଥିତି। ବ୍ରାହ୍ମଣଙ୍କ ଭିକ୍ଷାବୃତ୍ତି ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ସମଗ୍ର ବ୍ରାହ୍ମଣ ସମାଜର ରୋଷର ଶିକାର ହୋଇଛନ୍ତି ମନ୍ତ୍ରୀ ଦାମୋଦର। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପୁରୀରେ ତେଜିଛି ଆନ୍ଦୋଳନ, କିନ୍ତୁ ସଫେଇରେ ଦାମ କହିଛନ୍ତି ବ୍ରାହ୍ମଣ ସମାଜକୁ ଅପମାନିତ କଲା ଭଳି ସେ କିଛି ବି କହିନାହାନ୍ତି, ଭୁଲ କରିନାହାନ୍ତି, ଯେତେବେଳେ କ୍ଷମା ମାଗିବେ କାହିଁକି? ଆଦିବାସୀମାନେ କୌଣସି ଜାଗାରେ ହାତକୁ ଦେଇ ଭିକ ମାଗିବାର ଆପଣ ଦେଖିଛନ୍ତି? ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବ ମଞ୍ଚରେ
ଦାମଙ୍କ ଏ ମନ୍ତବ୍ୟ ପୁରା ବ୍ରାହ୍ମଣ ସମାଜରେ ଲଗାଇଛି ନିଆଁ। ପୁରୀରୁ ଭୁବନେଶ୍ୱର ତାତିଛନ୍ତି ବ୍ରାହ୍ମଣ। ଦେଖନ୍ତୁ ପୁରୀର ପ୍ରତିକ୍ରିୟା। ସିଂହଦ୍ୱାର ସମ୍ମୁଖରେ ବୈଦିକ ବ୍ରାହ୍ମଣ ପରିଷଦର ଆକ୍ରୋଶ। ଏବେ ଶୁଣନ୍ତୁ ପ୍ରତିକ୍ରିୟା। ବ୍ରାହ୍ମଣର ଦକ୍ଷିଣା ନିଏ କିନ୍ତୁ ଭିକ୍ଷା କେବେ କରେନି ବ୍ରାହ୍ମଣ। କିନ୍ତୁ ବ୍ରାହ୍ମଣର ଯୋଉ ଦକ୍ଷିଣାଟାକୁ ସେ ଯୋଉ ଭିକ୍ଷା ଭଳି କହିଲେ ଆଉ ଏହା ପ୍ରତିବାଦରେ ପ୍ରତି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା ଆମର ଏଇ ବିକ୍ଷୋଭ ଆଉ ତାଙ୍କ ବିରୁଦ୍ଧରେ ପ୍ରତିଟି ଜିଲ୍ଲା ରାଜ୍ୟ ସ୍ତରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆମେ କରିବୁ। ଦାମ ରାଉତଙ୍କ ପାଖକୁ ଆମେ କେବେ ବି ଯାଇନୁ ବ୍ୟକ୍ତିଗତ ଭାବରେ ଭିକ୍ଷା ମାଗିବା ପାଇଁ। ତା ସତ୍ତ୍ୱେ ସେ ଆକ୍ଷେପ କରିକି ଆମକୁ କହିଛନ୍ତି ତୁରନ୍ତରୁ ତୁରନ୍ତ ସେ ତାଙ୍କ ବକ୍ତବ୍ୟ ପ୍ରତ୍ୟାହାର କରନ୍ତୁ ଏବଂ ସର୍ବସାଧାରଣଙ୍କ ଆଗରେ କର ଯୋଡ଼ ହସ୍ତରେ ଯେ ମୋର ଭୁଲ ହେଇଛି ଏଭଳିଆ ବକ୍ତବ୍ୟ ଦେଇକିରି ମୁଁ ଲଜ୍ଜା ଅନୁଭବ କରୁଛି। ସେ କହିବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଧାରଣାକୁ ଚାଲୁ ରଖିବୁ। ବ୍ରାହ୍ମଣ ସମାଜର ରୁକ୍ଷ କଥା ଭିକ୍ଷାବୃତ୍ତି ଭଳି ମନ୍ତବ୍ୟ ଦେଇ ବ୍ରାହ୍ମଣ ସମାଜକୁ ଅପମାନିତ କରିଛନ୍ତି ମନ୍ତ୍ରୀ। ନିଃସର୍ତ୍ତ କ୍ଷମା ମାଗନ୍ତୁ, ନହେଲେ ରାଜ୍ୟବ୍ୟାପୀ ହେବ ପ୍ରତିବାଦ। ଦାମଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ସେବେଳେ କିନ୍ତୁ ମନ୍ତ୍ରୀ ସଭେରେ କହିଛନ୍ତି ତାଙ୍କ କଥାର ଭୁଲ ଅର୍ଥ କାଢ଼ି କରାଯାଉଛି ରାଜନୀତି। ବ୍ରାହ୍ମଣ ଜାତି ସମସ୍ତଙ୍କ ପାଇଁ ନମସ୍ତ, ସେ କୌଣସି ବିବାଦୀୟ ମନ୍ତବ୍ୟ ଦେଇନାହାନ୍ତି। ବ୍ରାହ୍ମଣମାନଙ୍କୁ ମୁଁ ଅସମ୍ମାନ କରିନି, ମୋ ଜାତି ଗ୍ରହଣ କରିଛି, ସାରା ଭାରତରେ ହିନ୍ଦୁ ଜାତି ଗ୍ରହଣ କରିଛି ଯେ ବ୍ରାହ୍ମଣ ସମାନ ହେଉଛି ନମସ୍ୟ, ସେମାନଙ୍କୁ ଦାନ ଦେଲେ ସେ ଧର୍ମ ଦିଅନ୍ତି। ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଙ୍କର ଆତ୍ମହାନି ଯେଉଁ କରିଛନ୍ତି, ତାଙ୍କ ମର୍ଯ୍ୟାଦା ହାନି କରିଛନ୍ତି, ସେଥିପାଇଁ ଆମେ ସ୍ପଷ୍ଟ ଭାବରେ ପଚାରିବା ପାଇଁ ଯେଉଁ ଦାମବାବୁ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ଚାହାନ୍ତୁ ଏବଂ ନବୀନ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ। ଗୁରୁତର ଅଭିଯୋଗ, ଆଦିବାସୀଙ୍କ ଜୀବନ ଚର୍ଚ୍ଚାର ଅବତାରଣା ବେଳେ ବ୍ରାହ୍ମଣଙ୍କୁ ଭିକ୍ଷୁକ ସଜାଇଛନ୍ତି ଦାମୋଦର। ଗୋଟିଏ ଜାତିର ଗରିମା ଗାନ ବେଳେ ଆଉ ଗୋଟିଏ ଜାତିର ତୁଳନା କରି ଦେଇଛନ୍ତି ନକାରାତ୍ମକ ଟିପ୍ପଣୀ। ବ୍ରାହ୍ମଣ ସମାଜର କହିବା କଥା ଶାସ୍ତ୍ରବିଦିତ ମତ ନ ରଖି ଅବିବେକୀ କଥା କହିଛନ୍ତି ମନ୍ତ୍ରୀ, କିନ୍ତୁ ଏହାକୁ ଖଣ୍ଡନ କରୁଛନ୍ତି ମନ୍ତ୍ରୀ ଦାମୋଦର। ପୁରୀରୁ ଅକ୍ଷୟ ମିଶ୍ର, ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ସହ, ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଓ ଥବୀର ସାମଲ, ଇଟିଭି ନ୍ୟୁଜ୍। ବିନିଯୋଗ ପ୍ରମାଣପତ୍ର ଦେବାରେ ବିଫଳ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ସ୍ଥାନୀୟ ପାଣ୍ଠି ନିର୍ଦ୍ଦେଶାଳୟର ଅଡିଟ୍ ରିପୋର୍ଟରେ ପଦାକୁ ଆସିଛି ତଥ୍ୟ। 2016-17 ଆର୍ଥିକ ବର୍ଷ ସୁଦ୍ଧା 387 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦିଆଯାଇ ନାହିଁ, ତେଣୁ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସାଇନ୍ ବୋର୍ଡରେ ପରିଣତ ହୋଇଥିବା କହିଛି କଂଗ୍ରେସ। ସେପଟେ ବିଜେପି କହିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଉଛି ବିଜେଡିର ଥଇଥାନ କେନ୍ଦ୍ର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ନେଇ ତମ୍ବେ ତୁଫାନ। ପରିଷଦର ବାର୍ଷିକ ପାଣ୍ଠିକୁ 100ରୁ 1000 କୋଟି କରିବାକୁ ଗୃହରେ ଦାବି କରି ଆସୁଛନ୍ତି ବିରୋଧୀ, କିନ୍ତୁ ଯେତିକି ଅର୍ଥ ମିଳୁଛି ତାର ସଠିକ ହିସାବ ଦେଇପାରୁନି ପରିଷଦ। ଶୀତ ଅଧିବେଶନର ଶେଷ ଦିନରେ ଉପସ୍ଥାପିତ ହୋଇଥିବା ସ୍ଥାନୀୟ ପାଣ୍ଠି ନିର୍ଦ୍ଦେଶାଳୟଙ୍କ ଅଡିଟ୍ ରିପୋର୍ଟ ପ୍ରକାଶ କରିଛି ସାଂଘାତିକ ତଥ୍ୟ। 2016-17 ଆର୍ଥିକ ବର୍ଷର ଅଡିଟ୍ ରିପୋର୍ଟ କହୁଛି ପରିଷଦ ମୋଟ 387 କୋଟି 68 ଲକ୍ଷ ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇପାରି ନାହିଁ। ବର୍ଷ 2015 ପାଇଁ 355 କୋଟିର ବିନିଯୋଗରେ ମାତ୍ର 100 କୋଟି 3 ଲକ୍ଷ ଟଙ୍କାର ପ୍ରମାଣପତ୍ର ଦିଆଯାଇଛି, ବାକି ରହିଛି 254 କୋଟି 97 ଲକ୍ଷ। ପୂର୍ବ ବର୍ଷରୁ ବାକି ଅଛି 132 କୋଟି 71 ଲକ୍ଷ। ବିରୋଧୀ ଦଳ ନେତାଙ୍କ ଅଭିଯୋଗ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। ପାଣ୍ଠିର ଖର୍ଚ୍ଚ କୌଣସି ସଂସ୍ଥା ଦ୍ୱାରା କରିବା କଥା, କିନ୍ତୁ ଦୀର୍ଘ ବର୍ଷ ହେଲା ପରିଷଦ ପାଇଁ କୌଣସି ସଂସ୍ଥାକୁ ନିଯୁକ୍ତି ଦିଆଯାଇ ନାହିଁ। ଜିଲ୍ଲାପାଳଙ୍କ ଜରିଆରେ ଗ୍ରାମ୍ୟ ଉନ୍ନୟନ ଜଳସମ୍ପଦ ବିଭାଗ ଦ୍ୱାରା ପାଣ୍ଠି ଖର୍ଚ୍ଚ କରାଯାଉଛି, ହେଲେ ଉତ୍ତରଦାୟୀ କରିବାର କ୍ଷମତା ପରିଷଦର ନାହିଁ। ବିଜେପିର ଅଭିଯୋଗ ଯେ ଆଞ୍ଚଳିକ ବୈଷମ୍ୟ ଦୂର କରିବାରେ ବିଫଳ ହୋଇଛି ପରିଷଦ, ଏହା ଏବେ ପାଲଟିଛି ରାଜନୈତିକ ଥଇଥାନ କେନ୍ଦ୍ର। ଡିପାର୍ଟମେଣ୍ଟ କର୍ମଚାରୀଙ୍କ ଉପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କୌଣସି କର୍ତ୍ତୃତ୍ୱ ନାହିଁ, ତାଙ୍କୁ ଜବାବ ମଧ୍ୟ ମାଗିପାରିବ ନାହିଁ କି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବ ନାହିଁ। ଏ ଆଇନରେ ଯେଉଁ ବ୍ୟବସ୍ଥା ଅଛି ତାକୁ ମଧ୍ୟ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରେ ତାହେଲେ ଯାଇକରି କିଛି ଉପକାର ମିଳିବ, କିମ୍ବା ଆଇନର ସଂଶୋଧନ ଏକାନ୍ତ ମଧ୍ୟ ଆବଶ୍ୟକ। ଯେଉଁ ଭିଜନ ବିକାଶର ଭିଜନ ବିକାଶ ପରିଷଦ ରଖିନେ ଏବଂ ୟୁସି ଦେଇଦେବା କଥା, ୟୁସି ବିକାଶ ପରିଷଦ ଦେଇ ନ ପାରିଥିବା ତାର ଅପାରଗତାର କାରଣ, ଏବଂ ଏଠି ବିଜୁ ଜନତା ଦଳର ନେତୃତ୍ୱ ବିକାଶ ପରିଷଦର ଯେଉଁ ଦାୟିତ୍ୱ ଏମାନେ ଦେଉଛନ୍ତି ନ ଦେଇକି ପଶ୍ଚିମ ଓଡ଼ିଶାର ଜଣେ ଜନନେତାକୁ ଏ ବିକାଶ ପରିଷଦର ଚେୟାରମ୍ୟାନ ଅଧ୍ୟକ୍ଷ ଦାୟିତ୍ୱ ଦେବା ଆବଶ୍ୟକ। 2000 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେବା ପରଠାରୁ ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯାଇଛି
1363 କୋଟି ଟଙ୍କା, ସେଥିରୁ 1013 କୋଟି ଟଙ୍କା ବିନିଯୋଗର ପ୍ରମାଣପତ୍ର ଦିଆଯାଇଛି। ଏବେ ପରିଷଦ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ପ୍ରମାଣପତ୍ର ମାଗିବ। ପରିଷଦ ପଶ୍ଚିମ ଓଡ଼ିଶାରେ ଜଳସେଚନ ଓ ଗମନାଗମନର ବିକାଶ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କହିଛନ୍ତି ଏହାର ଅଧ୍ୟକ୍ଷ। ଆସନ୍ତା ଦିନମାନଙ୍କରେ ମଧ୍ୟ ଆମେ ପ୍ରତ୍ୟେକ କଲେକ୍ଟରଙ୍କୁ ଅନୁରୋଧ କରିଛୁ, କରୁଛୁ, ଏବଂ ଆମର ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଟଙ୍କା ବିନିଯୋଗ କରୁଛନ୍ତି ତାଙ୍କୁ ଅନୁରୋଧ କରିଛୁ ଯେ ତାଙ୍କର ବିନିଯୋଗ ପତ୍ର ଅତି ଶୀଘ୍ର ଦିଅନ୍ତୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟାଳୟ ପଶ୍ଚିମ ଓଡ଼ିଶାରେ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଚାଲିଛି ମୁଖ୍ୟାଳୟ। ସେପଟେ ବର୍ତ୍ତମାନ ମିଳୁଥିବା 100 କୋଟି ଟଙ୍କାର ହିସାବ ପରିଷଦ ଦେଇପାରୁନି କି ଠିକ୍ ବାଟରେ ଖର୍ଚ୍ଚ ହୋଇପାରୁନି। ଆଗକୁ ଗ୍ରାଣ୍ଟିନ୍ ଏଡ୍ ବାବଦକୁ ଅଧିକ ଅର୍ଥ ମିଳିଲେ କିଭଳି ଖର୍ଚ୍ଚ ହେବ ତାହା ଏବେ ଚର୍ଚ୍ଚାର ପ୍ରସଙ୍ଗ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋଇଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଟିଭି ନ୍ୟୁଜ୍। ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ରଣନୀତି ଫୋକସ୍ରେ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା, ଯାହାକୁ ନେଇ ଲୋକଙ୍କ ନିକଟକୁ ଯିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ପ୍ରତି ବ୍ଲକରେ ବିଜେଡି ନେତାମାନେ ସରକାରୀ ଯୋଜନାର ସଫଳ ରୂପାୟନର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି ନବୀନ। ବିଜେପୁର ଉପନିର୍ବାଚନକୁ ନେଇ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଜରୁରୀ ବୈଠକ। ବୈଠକରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂହ, ବରଗଡ଼ ଜିଲ୍ଲା ବିଜେଡି ସଭାପତି ବିଜୟ ରଞ୍ଜନ ସିଂହ ବରିହାଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସେପଟେ ବିଜେପି କହିଛି ନିର୍ବାଚନ ପୂର୍ବରୁ କଂଗ୍ରେସରୁ ପ୍ରାର୍ଥୀ ଆଣି ମୁଖ୍ୟମନ୍ତ୍ରୀ ଯେଉଁ ସହାନୁଭୂତି ଗୋଟାଉଛନ୍ତି ତାହା ପରାଜୟର ସୂଚନା। ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ ଥିବା କହିଛନ୍ତି ଦଳର ଉପସଭାପତି ସମୀର ମହାନ୍ତି। ବରଗଡ଼ ଜିଲ୍ଲା ଆଜି ରିଭ୍ୟୁ ଥିଲା, ଏବଂ ବରଗଡ଼ ଜିଲ୍ଲାରେ ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀ ଅଛି, ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ କେମିତି ଅଧିକ ମାର୍ଜିନ୍ରେ ଜିତିବ, ତାର କ'ଣ ରଣନୀତି କରାଯିବ ସେ ବାବଦରେ ଆଲୋଚନା ହେଲା, ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜିଲ୍ଲା ସବୁ ନେତୃମଣ୍ଡଳୀଙ୍କୁ ବିଜେପୁରରେ ଯାଇକିରି ମାନେ କାମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି। ନିଶ୍ଚିତ କଥା, ବିଜେପୁର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତା ଏବଂ ସଂଗଠନ ମାଧ୍ୟମରେ ନିଶ୍ଚୟ ଭୋଟର ଭାଇ ଭଉଣୀଙ୍କର ଆସ୍ଥାଭାଜନ ହୋଇପାରିଛି, ହେବ ମଧ୍ୟ ଆଗାମୀ ଦିନରେ। ଇଏ ପ୍ରମାଣିତ କରୁଛି ବିଜୁ ନବୀନ ବାବୁଙ୍କର ନିଜ ଦଳର ପ୍ରାର୍ଥୀ ନ ପାଇ କଂଗ୍ରେସ ଦଳରୁ ପ୍ରାର୍ଥୀ କରିକି ଆଣିକି ଦେବା, ଆଉ ନିଜର ଉପରେ ନିଜର ଭରସା ନ ପାଇ ସିଏ ସହାନୁଭୂତି ସମବେଦନାକୁ ଆଶ୍ରା କରିବା, ଏହା ନବୀନ ବାବୁଙ୍କ ପରାଜୟ ନିର୍ବାଚନ ପୂର୍ବରୁ ଏହା ପରାଜୟର ସୂଚନା ଦେଉଛି। ସ୍ୱାଗତ। ଚାଷ ଏବଂ ଚାଷୀ ସମସ୍ୟା ନେଇ ଗର୍ଜିଲା ବିଜେପି। ଦଳ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରାଯାଇଛି। ଖୋର୍ଦ୍ଧାରେ ଦଳ ପକ୍ଷରୁ ପ୍ରତିବାଦ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏକ ବିଶାଳ ଶୋଭାଯାତ୍ରା ଗୀତାଭବନ ପଡ଼ିଆରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲା। ଅଦିନିଆ ବର୍ଷାରେ ଚାଷୀର କ୍ଷୟକ୍ଷତିର ସଠିକ୍ ରିପୋର୍ଟ ଦେବା ସହିତ କ୍ଷତିପୂରଣ ଦାବି କରିଛି ବିଜେପି। ସେହିପରି ନୂଆପଡ଼ା ଜିଲ୍ଲାର 16 ଗୋଟି ବିଭିନ୍ନ ସମସ୍ୟା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ୍ ଘେରିଥିଲା ବିଜେପି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 16 ଦଫା ଦାବିପତ୍ର ନୂଆପଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ଦଳ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ନିୟମକୁ ବିଜେପି ନେତା ଜାଣିନାହାନ୍ତି। ବର୍ତ୍ତମାନ ସୁଦ୍ଧା 467 କୋଟି ଟଙ୍କା ବୀମା ରାଶି ପ୍ରଦାନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ନୂଆପଡ଼ା ଜିଲ୍ଲାକୁ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଚରମ ଅବହେଳା କରୁଛେ, ଉପେକ୍ଷା କରି ଚାଲିଛେ, ସେ ପ୍ରସଙ୍ଗରେ ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି 16 ଦଫା ଦାବି ନେଇକରି ଜିଲ୍ଲାପାଳ ଅଫିସ୍ ଘେରାଉ କରିଥିଲା। ଏଠି ଚାଷୀ ଆତ୍ମହତ୍ୟା କରୁଛି, ବ୍ୟାପକ ମରୁଡ଼ି ପଡ଼ିଛି, ଫସଲ ହାନି ଘଟିଛି, ଏବଂ ଜିଲ୍ଲାପାଳମାନେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଓଡ଼ିଶାର ପାଖାପାଖି 14ଟି ଜିଲ୍ଲାପାଳ ଯେଉଁମାନେ ଆଇ ଏଷ୍ଟିମେଟ୍ ଦେଲେ ନାହିଁ ତାର ଏଷ୍ଟିମେଟ୍, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ 120 କୋଟି ଟଙ୍କା ଚାଷୀମାନେ ବେନିଫିଟ୍ ପାଇଥାନ୍ତେ, ତାର ଲସ୍ ହେଲା ଚାଷୀମାନଙ୍କର ପାଇଁ। ଆମର ଯେତେବେଳେ ଋଣ ଦିଆହେଇଛି ସେ ସମସ୍ତେ ଇନ୍ସୁର୍ଡ଼, ଯିଏ ଯେଉଁ ଜମି ପାଇଁ ଋଣ ନେଇଛନ୍ତି, ଆଉ ଯେଉଁମାନେ ଋଣ ନେଇନାହାନ୍ତି ସେଇମାନେ ନିଜ ହାତରୁ ଇନ୍ସୁରାନ୍ସ ଦେଇଛନ୍ତି, କିନ୍ତୁ ଏଇ ପ୍ରପୋର୍ସନ୍ରେ ହିଁ ପଇସା ପାଇବେ। ବର୍ତ୍ତମାନ ଇନ୍ସୁରାନ୍ସର ଆଇନଟା କ'ଣ ନୂଆ ହେଇଛି ଭାରତୀୟ ଜନତା ପାର୍ଟି ବାଲା ନ ଜାଣିକିରି।
ବାରବାଟୀରେ ଚାଲିଛି ଭାରତ ଶ୍ରୀଲଙ୍କା ଟି ଟ୍ୱେଣ୍ଟି ଟକର। ଏଥିରେ ଶ୍ରୀଲଙ୍କା ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଭାରତ ଏବେ ବ୍ୟାଟିଂ ଜାରି ରଖିଛି। ଆଜି ଭାରତୀୟ ଦଳରେ କେଏଲ୍ ରାହୁଲ ଏବଂ ଜୟଦେବ ଉନାଦକତ୍ ସାମିଲ ହୋଇଛନ୍ତି। ଟେଷ୍ଟ ଏବଂ ଦିନିକିଆ ସିରିଜ୍ ବିଜୟ ପରେ ଟି ଟ୍ୱେଣ୍ଟି ଉପରେ ଟିମ୍ ଇଣ୍ଡିଆ ଫୋକସ୍ ରଖିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୈଦାନକୁ ଓହ୍ଲାଇଛି ଭାରତୀୟ ଦଳ। ବିରାଟ କୋହଲି, ଶିଖର ଧାୱନ ଏବଂ କେଦାର ଯାଦବ, ଭୁବନେଶ୍ୱର କୁମାର, ଉମେଶ ଯାଦବ ଆଦି ଅନେକ ଅଭିଜ୍ଞ ଖେଳାଳି ନଥିବା ବେଳେ ଫୋକସ୍ରେ ରହିବେ ଯୁବ ଖେଳାଳି। ସେପଟେ ପରାଜୟର ପ୍ରତିଶୋଧ ନେଇ ସମ୍ମାନ ବଞ୍ଚାଇବାକୁ ଲକ୍ଷ୍ୟ ରଖିଛି ସିଂହଳି ସେନା। ଫଟାଫଟ ଫାଇଟ୍କୁ ନେଇ ଫ୍ୟାନ୍ଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଦେହ ମୁହଁକୁ ତ୍ରିରଙ୍ଗାରେ ରଙ୍ଗୀନ କରି ଦିନ ତମାମ ଲମ୍ବା ଧାଡ଼ିରେ ଥିଲେ ଦର୍ଶକ। ଷ୍ଟାଡିୟମରେ ପ୍ରାୟ 40,000 ଦର୍ଶକଙ୍କ ଉପସ୍ଥିତିରେ ଏକ ଭଲ ମ୍ୟାଚ୍ର ଆଶା ରଖିଛନ୍ତି ସେମାନେ। ହାତରେ ତ୍ରିରଙ୍ଗା, ଦେହରେ ବି ତ୍ରିରଙ୍ଗା, ଏପରିକି ନିଜ ନିଜ ଫେଭରିଟ୍ ପ୍ଲେୟାରଙ୍କ ନାଁ ବି ବାଦ୍ ପଡ଼ିନି। ବାରବାଟୀ ଟି ଟ୍ୱେଣ୍ଟିକୁ ନେଇ ଏ ହେଉଛି କ୍ରିକେଟ୍ ପ୍ରେମୀଙ୍କ ପାଗଳାମି। ଫଟାଫଟ କ୍ରିକେଟର ମଜା ନେବାକୁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଆଜି ସକାଳୁ ସକାଳୁ ଷ୍ଟାଡିୟମ ବାହାରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ଲମ୍ବା ଧାଡ଼ିରେ ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକ ଷ୍ଟାଡିୟମ ଭିତରେ ପ୍ରବେଶ କରିଥିଲେ। ଏସବୁ ଭିତରେ ଏକ ରୋମାଞ୍ଚକର ମୁକାବିଲାର ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ପ୍ରସ୍ତୁତି ତ ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି। ସବୁ ଯେଉଁ ଗାଲିଚା ଭରା ବାରବାଟୀ ଷ୍ଟାଡିୟମ ଆପଣ ଜାଣିଛନ୍ତି, ଆଉ ଆପଣଙ୍କ ଯେଉଁ ଡେକୋରେସନ ବି ହେଇଛି ବ୍ୟୁଟିଫୁଲ, ଆଉ ଟି ଟ୍ୱେଣ୍ଟିର ଯେଉଁ ମାନ୍ୟତା ରହିଛି, ମର୍ଯ୍ୟାଦା ରହିଛି, ଆଉ ଯେଉଁ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ଆପଣ ଦର୍ଶକମାନଙ୍କ ମଧ୍ୟରେ ବି ଦେଖୁଛନ୍ତି। ଏବେ ଧୀରେ ଧୀରେ ଆରମ୍ଭ କଲେଣି ଆସିବାକୁ, ଆଉ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏଇ ବାରବାଟୀ ଟି ଟ୍ୱେଣ୍ଟି ଗୋଟେ ସମ୍ମାନଜନକ ସ୍କୋର ରହିବ ଉଭୟ ଦଳ। 2007 ମୁଁ MS ଧୋନିଙ୍କର ପ୍ରାୟତଃ ସବୁ ମ୍ୟାଚ୍ ଦେଖି ଆସୁଛି, ତ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ବହୁତ ଇଚ୍ଛା ତାଙ୍କୁ ଦେଖା କରିବା ପାଇଁ, ତ ସେମିତି ଅପରଚ୍ୟୁନିଟି କେବେ ମିଳିନି, ତ ଆଜି ଲାଇଭ୍ ଅପରଚ୍ୟୁନିଟି ମିଳିଛି ଯେ ଷ୍ଟାଡିୟମରେ ମୁଁ ଆଜି ତାଙ୍କ କ୍ରିକେଟ୍ ମ୍ୟାଚ୍ ଦେଖିପାରିବି, ଆଉ ହୋପ୍ କରୁଛି ଯେ ତାଙ୍କ ବ୍ୟାଟ୍ରୁ ଆଜି ବହୁତ ଗୁଡ଼ିଏ ଛଅ ଆଉ ଚୌକା ଆଉ ଛକା ଆସିପାରିବ। ପ୍ରାୟ 40,000 ଅଧିକ ଦର୍ଶକଙ୍କ ଉପସ୍ଥିତିରେ ଏକ ସୁନ୍ଦର ମୁକାବିଲା ଦେଖିବାକୁ ମିଳିବ ବୋଲି ଦର୍ଶକ ଏବଂ ପୂର୍ବତନ ଖେଳାଳି ଆଶା ରଖିଛନ୍ତି। ଡେଫିନେଟଲି ହାଇ ସ୍କୋରିଂ ମ୍ୟାଚ୍ ହେବ। ଏଜ୍ ଫର୍ ଦି କ୍ୟୁରେଟର୍ସ ପିଚ୍ଟା ବ୍ୟାଟିଂ ପିଚ୍ ଅଛି, ଆଉଟଫିଲ୍ଡ ମଧ୍ୟ ବହୁତ ସ୍ପିଡ୍ ରହିଅଛି, ତ ଡେଫିନେଟଲି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ। ପାଗ ଅନୁକୂଳ ଥିବାରୁ ଏକ ଭଲ ମ୍ୟାଚ୍, ଏପରିକି ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ କଡ଼ା ଟକ୍କର ଦେବ ବୋଲି ଆଶା ରଖିଛନ୍ତି ଦର୍ଶକ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି ଓ ଅଜୟ ଦାସ, ଇଟିଭି ନ୍ୟୁଜ୍। ତେବେ ମ୍ୟାଚ୍ ପୂର୍ବରୁ ହୋଇଛି ବିଭ୍ରାଟ। ଅପରାହ୍ନରେ ଷ୍ଟାଡିୟମ ଘୋଡ଼ା ଗେଟ୍ରେ ପ୍ରବେଶ ବେଳେ କିଛି ଦର୍ଶକଙ୍କ ଟିକେଟ୍ରେ ଡିସିପିଙ୍କ ଦସ୍ତଖତ ନଥିଲା, ତେଣୁ ପୋଲିସ ଟିକେଟ୍ଧାରୀଙ୍କୁ ଭିତରକୁ ଛାଡ଼ି ନଥିଲା। ଅନ୍ଲାଇନ୍ରୁ ଟିକେଟ୍ କିଣିଥିଲେ, ସେଥିରେ କାହିଁକି ଡିସିପିଙ୍କ ଦସ୍ତଖତ ନାହିଁ ତାହା ସେମାନେ ଜାଣିନାହାନ୍ତି ବୋଲି କହିଥିଲେ, କିନ୍ତୁ ଏହାକୁ ଗ୍ରହଣ କରିନଥିଲେ ମ୍ୟାଚ୍ ପରିଚାଳନାରେ ଥିବା ସଂସ୍ଥାର କର୍ମଚାରୀ, ଯାହାକୁ ନେଇ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ସେପଟେ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ନେଇ ଆସୁଥିବା ବସ୍ ତେଲଙ୍ଗା ପେଣ୍ଠ ପାଖରେ କିଛି ସମୟ ପାଇଁ ଅଟକିଥିଲା। ଗଲା କିଛି ଦିନ ପ୍ରବଳ ଥଣ୍ଡା, କନ୍ଧମାଳ କୋରାପୁଟରେ ଅସହ୍ୟ ଶୀତ, ଦାରିଙ୍ଗବାଡ଼ି କୋଟଗଡ଼ରେ ତାପମାତ୍ରା 5 ଡିଗ୍ରୀ ତଳେ, ନିଆଁ ପୁଆଇଁ ଶୀତ ଦାୟୀରୁ ରକ୍ଷା ପାଉଛନ୍ତି ଲୋକେ, ଶୀତ କଷ୍ଟରେ ବି ଉପଭୋଗ୍ୟ ହୋଇଛି ପ୍ରକୃତି। ଶୀତ ଲହରୀ ସହ କନ୍ଧମାଳକୁ ଲେଉଟିଛି ହାଡ଼ଭଙ୍ଗା ଶୀତ। ଗତ 2-3 ଦିନ ହେବ ଜିଲ୍ଲାରେ ପାରଦ 3-4 ଡିଗ୍ରୀକୁ ଖସିଛି। କୁହୁଡ଼ି ଓ କୋହଲା ପବନ ମାଡ଼ରେ ଅସ୍ତବ୍ୟସ୍ତ ହେଉଛି ଖଟିଖିଆ ଓ ବେସାହାରାଙ୍କ ସାଧାରଣ ଜୀବନଯାତ୍ରା। ସେହି ନିଆଁ ଟିକକ ଥରହର ଶୀତରୁ ଦେଉଛି ସାମୟିକ ଆଶ୍ୱସ୍ତି, ତେଣୁ ଏଠି ସେଠି ଲୋକେ ନିଆଁ ପୁଇଁବାର ଦେଖାଯାଉଛି। ପୁରା ଜାଡି ଗଲାନ ଆଜ୍ଞା, ଜଳି ଯାଉଛି, ହାତ ଗୋଡ ସବୁ ଜଳି ଯାଉଛି, କଲାପ୍ସ ହେଇଯାଉଛି, ଘରୁ ବାହାରି ହଉନାହିଁ, ବହୁତ ଥଣ୍ଡା ହଉଛି। ଆଉ 2 ଦିନ ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି ଫୁଲବାଣୀରେ, 3-4 ଦିନ ହେଲାଣି ବହୁତ ଥଣ୍ଡା ହେଇକରି, ପୁରା କାକର ପଡ଼ିଲା ଭଳିଆ ହେଇକରି ରହିଛି, ଝାଡ଼ ହେଇକରି ରହିଯାଇଛି। ରାଜ୍ୟବ୍ୟାପୀ ଶୀତଲହରୀର ରାଜୁତି କନ୍ଧମାଳ ଜିଲ୍ଲାରେ ବି ଦେଖାଦେଇଛି ଏହାର ପ୍ରକୋପ। କୋହଲା ପବନ କୁହୁଡ଼ି ଯୋଗୁଁ ଏକ ରକମ ଧିମେଇ ଯାଇଛି ସାଧାରଣ ଦିନଚର୍ଯ୍ୟା। ଶୀତ ଭୟରେ ଡେରିରେ ଖୋଲୁଛି ଦୋକାନ ବଜାର, ସର୍ବସାଧାରଣ ପାର୍କରେ ଅଧିକ ସମୟ ପାଇଁ ବ୍ୟାୟାମ କରୁଛନ୍ତି ଲୋକେ। ଏପରି ଶୀତ ଜାରି ରହିଲେ ହାଲକା ତୁଷାରପାତ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ତ୍ତମାନ 3-4 ଦିନ ହେଲାଣି
ବର୍ତ୍ତମାନ ବହୁତ ଥଣ୍ଡା ହେଉଛି, ଜମା ବାହାରକୁ ବାହାରି ହେଉନି, ଆଉ ପ୍ରାୟ 4-5 ଥିବା ଭଳିଆ ଜଣାପଡ଼ୁଛି, ଆଉ କୁହୁଡ଼ି ମଧ୍ୟ ପ୍ରାୟ 7-8 ପର୍ଯ୍ୟନ୍ତ ରହିଥାଉଛି, ଆଉ ସେଥିପାଇଁ ଟିକେ ଲାଇଟ୍ ଏକ୍ସରସାଇଜ୍ କରିବାକୁ ପଡ଼ୁଛି ଆଉ। କାଲି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ ରହିଛି, ଯାହାକି ଏହି ବର୍ଷର ସର୍ବନିମ୍ନ ତାପମାତ୍ରା ଅଟେ, ଏବଂ ଆଜି ଫୁଲବାଣୀ ସହରରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରହିଅଛି। ପାରଦ ଖସିବା ସହିତ ସେଥିରେ ଶୀତର ପରିମାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି, ଏବଂ ପରବର୍ତ୍ତୀ ସମୟରେ ଶୀତର ପରିମାଣ ସେଠାରେ ଆହୁରି ବୃଦ୍ଧି ପାଇବାର ଲାଗିବ ବୋଲି ଆଶା କରାଯାଉଛି। ହେମାଳ ପ୍ରକୋପରେ ଥରୁଛି କନ୍ଧମାଳର ଦାରିଙ୍ଗିବାଡ଼ି, ବାଲିଗୁଡ଼ା, ବେଲଘର, ରାଇକିଆ, ତୁମିଡ଼ିବନ୍ଧ ଓ କୋଟଗଡ଼। ଫୁଲବାଣୀରୁ ସଦାଶିବ ପାତ୍ର, ଇଟିଭି ନ୍ୟୁଜ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା, ନମସ୍କାର।